ଶୁଭ ଅପରାହ୍ନ। ଥରେ ଜଣଙ୍କ ସହିତ କଥା ହେଉଥିଲି ସ୍ପିରିଚୁଆଲିଜିମ୍ ଉପରେ। ମୁଁ କହିଲି ଶ୍ରୀକୃଷ୍ଣଙ୍କ ବିଷୟରେ କ'ଣ କହିବ ଯଦି ୱାନ୍ ଲାଇନ୍ରେ କହିବ। ହଁ ସାର୍, ସେ ଜଣେ ଲଭର୍ ଥିଲେ। ମୁଁ କହିଲି ଆଚ୍ଛା, କ'ଣ କରୁଛ ତୁମେ? ନା ମୁଁ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କରୁଛି। ମୁଁ ମନେ ମନେ ଭାବିଲି ସେଇଥିପାଇଁ ଆଉ ଏମଏନ୍ସିରେ ଜବ୍ କରୁଛି ମାନେ ଚନ୍ଦ୍ର ଆଉ ଦୁଇ ଆଙ୍ଗୁଳି ସଫଳତାର ଆଉ ନା କ'ଣ। 14 ବ୍ରହ୍ମାଣ୍ଡର ଅଧୀଶ୍ୱରକୁ ଇଏ ବର୍ଣ୍ଣନା କରିବେ, 24 ଘଣ୍ଟା ବାପା ମାଆଙ୍କୁ ଦେଖୁଛନ୍ତି ଘର ଭିତରେ, ତାଙ୍କ ସାକ୍ରିଫାଇସ୍ ବୁଝିପାରୁନାହାନ୍ତି, ଇଏ ଭଗବାନ କୃଷ୍ଣଙ୍କୁ ବର୍ଣ୍ଣନା କରିବେ। ମାନେ କ'ଣ ଚାଲିଛି ଏ ଜେନେରେସନ୍ରେ ନ ଜାଣିଛ ଯଦି ଚୁପ୍ ରୁହ। କୃଷ୍ଣଙ୍କ ବିଷୟରେ ମୁଁ ଯେତିକି ଜାଣିଛି ସେତିକି ଉପରେ ରିସର୍ଚ୍ଚ କଲେ 100ଟା PhD ହେବ, ଆଉ ମୁଁ ବି ଏତିକି ଟିକେ ଜାଣିଛି। ମଣିଷ ପଛରେ ନୀରବ ରହିବା ଶିଖୁ। 6th ଡାଇମେନ୍ସନ୍ରେ ଯିଏ ଅଛନ୍ତି ସେଇଠୁ ତ ରିସର୍ଚ୍ଚ ଆରମ୍ଭ, କରଣ ଓସନ୍ରେ ଅଛନ୍ତି ସେ, 4th, 5th, 6th ଡାଇମେନ୍ସନ୍ରେ ଅଛନ୍ତି। ଟେକ୍ନିକାଲି ଯଦି ଆମ ପିଲାଙ୍କୁ ଦରକାର ବୁଝିବା ପାଇଁ କେଉଁଠି ସେ ଏକ୍ଜିଷ୍ଟ କରନ୍ତି, ବିଶାଳ ଜିନିଷ, ହଜାର ହଜାର ରିଲ୍ କଲେ ବି ସରିବନି, ଏତେ ଡେପ୍ଥ ଦରକାର ତାଙ୍କ ବିଷୟରେ ଜାଣିବା ପାଇଁ, ଏତେ ବିଶାଳ।